अन्नदाता तुम अन्नदाता मुंड छाड़ा तुंडरे मारी फड़ाए मणि मुकुता तुम साथी से दिन राति कटि दिए खुशी रो बारता अन्नदाता अन्नदाता तुम अन्नदाता प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जाग्रत सहाय हुए अन्नदाता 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 तुम अन्नदाता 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 तुम अन्नदाता नमस्कार नुआ सकाळरे सबु चासी भाई भणी मानकु अन्नदातार एक नूतन अध्याय को मु बंदिता स्वागत करूछि एबे आसंत जीवा कार्यक्रम को आउ जानि नेबा मुख्यांश गुडीक मल्चिंग बा ट्रेली पद्धतिरे कलरा चास वैज्ञानिक ज्ञान कौशल आजोला प्रस्तुति कलरारे विटामिन ए सी लोह कैल्शियम और फास्फोरस पर्याप्त परिमाण में रहा यह अनेक औषधीय गुण रही है। यह कृमिनाशक मधुमेह और चर्म रोग बेस उपकार यहाँ खाइबार पाचन क्रिया और जकृत संतुलन रही है तथा रक्त वृद्धि मस्तिष्क उन्नत होता है। बजार में कलरार चाहिदा और दर वर्ष सारा अधिक रोचे आज आसतु जाणी वैज्ञानिक पद्धति में कलरा चाष विषय आमर चाषी भाई मैंने कौन करना से कलराटा को तले मड़े दूसरी तले मड़े द्वारा द्वारा कौन होना जिते प्रकार पोक बेसी आटाक् करमर जो तोलवा तोला स्टार्ट होने बारंबार से गच्छर चढ़िया द्वारा गच्छ को नष्ट कर फल को नष्ट कर पोक बेसी उपद्रव कर तेणुक आम फल मान कमी जामी ट्रेली पद्धति करा द्वारा कौन होना आमर फल सफिसीयंट आसूँ आमर तोलार किसी असुविधा होने आम अमल भी द्विगुणित होतीपाई अनुरोध से तल न मोड़ी से ट्रेली पद्धति कले बहुत लाभवान हो पारे। कलरार मुख्यतः आमर कौन शोषक जितिय पोक लगती जेहेतु कलरा गछरा बेस भुरुंगा हुए तेणु करमको कौन कर पड़ो ना कलरार मुख्यतः आमको से जो छोट जो शोषक जितिय पोक अच्छा से मानक दमन करने प्रथम आमको कौन कर सब क्यारि येलो स्टिक कार्ड किसी लगे पड़ो ता सहित किसी आलोक जंता भी व्यवहार करपर आउपर फेरोमिन ट्रैप भी जंता व्यवहार करपर ये सब व्यवहार करने द्वारा कौन हम ना एमर कौन केमिकाल जिनस पड़े गच तेणुक गचर बेसी मानने क्षति हेने बिल क्षति हेने तेणुक ये सब जिनस व्यवहार करा द्वारा कौन पाखापाखि आम 50 रु 60 भाग आम पेस्टिसाइड कमई पार आम खर्च को कमई पार तेणुक येलो स्टिक आउ फेरोमिन ट्रैप्ट आउ आलोक जंता ये सब जिनस आमको व्यवहार कले बहुत भी फलप्रद हम आर्थिक व्यवस्था कर सारापर तापर जदि पोक सब लगती मुख्यतः आमर फंगिसाइड आमर आसूँ मेंटल माकोजेब ताक स्प्रे आमर आसूँ कार्बेडाइजिम ताक भी स्प्रे आमर आसूँ आमिस्टार टप ताक भी व्यवहार कर विभिन्न प्रकार बजार फंगिसाइड मिलती आम व्यवहार कर फंगिसाइड सहित शोषक जितिय कीट को आम व्यवहार करथायोमेथोस्काम है इमिडा क्रोपिड है प्रिफोनिल है यही भाई विभिन्न प्रकार सब शोषक जितिय पोक विभिन्न प्रकार ब्रांड्र जिनस आसूँ आम व्यवहार करके पोक को दमन करपर आसूँ फ्रुट बोरर फ्रुट बोरर भी एथे कलरारे आम मुख्यतः फ्रुट बोरर लगती फ्रुट बोरर लगे कौन होना से फल जो से फ्रुट बोररटा बिंधि दौरान से कौन होना फलटा बंका बंका हो जाए पोक हो जाएपाई फ्रुट बोरर मुख्यतः आम केमिकाल अपेक्षा जी आम बेस येलो ट्रैप हो कि आलोक जंता हो कि आमर फेरोमिन ट्रैप जंता हो ये विष थोप है विष थोप आमर कदमी सहित
ଆମର କିଛି ବିଷାକ୍ତ ଜିନିଷ ପକାଇକି ତାକୁ ଚକୁଡ଼ିକି ଯଦି ଆମେ ବିଲରେ ବିଷ ଥୋପ ବ୍ୟବହାର କରିପାରିବା, ସେଥିରେ ବି ସେ ଫ୍ରୁଟ୍ ଗୁଡ଼ା ଖାଇକି ସେମାନେ ବି ମୃତ୍ୟୁବରଣ କରିବେ। ଟେଲି ପଦ୍ଧତିରେ ମୁଁ ଗତ ବର୍ଷ ପ୍ରଥମେ ଆରମ୍ଭ କରିଥିଲି, ଆଉ ଏଇ ଆରମ୍ଭ କରିକି ଭଲ ମାନେ ମୋର ଲାଭବାନ ହୋଇଥିଲି, ତେଣୁକରି ଏ ବର୍ଷ ପୁଣି ଆଉ ଥରେ ତାକୁ ଏ କଲରା ଏଇ ଯେଉଁ ଟେଲି ପଦ୍ଧତିଟାକୁ ମୁଁ ଆପଣେଇକି ମୁଁ ଏ ବର୍ଷ ବି କରିଛି। ଗତ ବର୍ଷ ପୁନିଂ କରିକି ମୁଁ ଅଧିକ ଲାଭବାନ ହୋଇଥିଲି, ଆଉ ସେଥିପାଇଁ ପୁଣି ଏ ବର୍ଷ ସେଇଭଳି ପୁନିଂ କରିକି ମୁଁ ଏ କଲରା ଚାଷ କରିଛି। ମୋର ଯେଉଁ ଯୁବ ଚାଷୀ ଭାଇମାନେ ରହିଲେ ସେମାନଙ୍କୁ ମୋର ଅନୁରୋଧ, ସେମାନେ ମୁଖ୍ୟତଃ ଏଇ ଟ୍ରେଲି ପଦ୍ଧତିରେ ନଟା ଜାତୀୟ ଫସଲ ସେ କଲରା ହଉ କାକୁଡ଼ି ହଉ ଏଇ ଟ୍ରେଲି ପଦ୍ଧତିରେ କରନ୍ତୁ, ପୁନିଂ କରନ୍ତୁ, ମଲ୍ଚିଂ ଆଉ ଡ୍ରିପ୍ କି ଆପଣାନ୍ତୁ। ଏହା କରିବା ଦ୍ୱାରା ଆମର ଲେବର ସମସ୍ୟା ବହୁତ କମିଯିବ, ଫଳର ମାନ ବଢ଼ିବ, ଆଉ ତା ସହିତ ଆମର ଯେତେ ପ୍ରକାର ସବୁ ରୋଗ ସବୁ ଯାହା ଅଛି ସେଥିରୁ ବି କମ୍ ମିଳିବ। ତେଣୁ ଆଜିକାଲିର ଯେଉଁମାନେ ଚାଷ କରୁଛନ୍ତି ଯୁବପିଢ଼ି, ସେମାନଙ୍କୁ ଗୋଟେ ଅନୁରୋଧ, ସେମାନେ ଏଇ ନୂତନ ପଦ୍ଧତିର ଜ୍ଞାନକୌଶଳକୁ ଆପଣାନ୍ତୁ, ଏଇ ଡ୍ରିପ୍ ମଲ୍ଚିଂ ଆଉ ଯେ ପୁନିଂ ଏସବୁ ନୂଆ ସବୁ ପଦ୍ଧତି ଟେକ୍ନୋଲୋଜିକୁ ଆପଣାନ୍ତୁ। ଏହା ଆପଣ କରିବା ଦ୍ୱାରା କ'ଣ ହେବ ନା ଆମର ପେଷ୍ଟିସାଇଡ଼ ବହୁତ କମିଯିବ, ଆଉ ପେଷ୍ଟିସାଇଡ଼ ତ ଯେତେ କମିବ ଆମକୁ ସେତେ ଲାଭବାନ ହୋଇପାରିବା। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ବୈଜ୍ଞାନିକ ଜ୍ଞାନକୌଶଳରେ ଆଜଲା ପ୍ରସ୍ତୁତି। କୃଷି କ୍ଷେତ୍ରରେ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜୋଲା ଏକ ଭାସମାନ ଉଦ୍ଭିଦ, ଏହାକୁ ସବୁଜ ସାର ଭାବେ ଫସଲରେ ଏବଂ ଗୋଖାଦ୍ୟ ରୂପେ ବ୍ୟବହାର ମଧ୍ୟ କରାଯାଇଥାଏ। ଏହି ଆଜୋଲା ମାଟିରେ ପ୍ରୟୋଗ ଦ୍ୱାରା ମାଟି ହାଲକା ହୋଇଥାଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ହୋଇଥାଏ। ଏହି ସବୁଜ ସାରକୁ ଘରେ କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ଜଣେ ନିମ୍ନମାନର ଏବଂ କ୍ଷୁଦ୍ର ବା ସ୍ୱଳ୍ପ ଅର୍ଥ ଅର୍ଜନ କରୁଥିବା ଚାଷୀ ନିମନ୍ତେ ଏହି ଆଜୋଲା କିପରି ଭାବରେ ଏକ ଉନ୍ନତମାନର ଚାଷ ହୋଇପାରିବ ଏବଂ ଖାଦ୍ୟରୁ ବଞ୍ଚେଇ ସେ କିପରି ଆହୁରି ଅଧିକ ଅର୍ଥ ଉପାର୍ଜନ କରିପାରିବ ସେ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ କହିବାକୁ ଚାହେଁ ଆଜୋଲା କ'ଣ। ଆଜୋଲା ହେଉଛି ଏକ କ୍ଷୁଦ୍ର ନୀଳହରିତ ଶୈବାଳ ବା ଫର୍ନ ଜାତୀୟ ଏକ ଗୁଳ୍ମ, ଯାହାକି ପାଣିରେ ଭାସମାନ ଅବସ୍ଥାରେ ରହିପାରେ। ଯେଉଁ ଜାଗାରେ ପାଣି ସାଧାରଣ ଭାବରେ ଜମି ରୁହେ ସେ ଜାଗାରେ ନୀଳ ଭଳି ଯେଉଁ ଅଂଶ ବଢ଼ି ଉଠେ ତାକୁ ଆଜୋଲା ବୋଲି କୁହାଯାଏ। କିନ୍ତୁ ସେ ଆଜୋଲା ଗୁଡ଼ିକ ଯଦି ଆପଣ ଖାଦ୍ୟ ରୂପରେ ବ୍ୟବହାର କରିବେ ତାହା ନିଶ୍ଚିନ୍ତ ରୂପରେ ଅପପୁଷ୍ଟିକର। ତେଣୁକରି ପୁଷ୍ଟିକର ଆଜୋଲା କରିବା ପାଇଁକା ହେଲେ ଏକ ଚାଷୀ ତା'ର ଘରର ବାଡ଼ି ଅଗଣା ହେଉ କିମ୍ବା ଘରର ଚାଷ ଅଗଣା ହେଉ ଯେଉଁ ଜାଗାରେ କରିବାକୁ ଚାହିଁବ କରିପାରିବ। ଏଥିରେ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ ନାହିଁ। ଆଜୋଲାର ବିଭିନ୍ନ ପ୍ରକାର ପ୍ରଜାତି ରହିଛି। ଭାରତବର୍ଷରେ 3ଟି ପ୍ରଜାତିର ସବୁଠୁ ଅଧିକ ନାଁ ରହିଛି, ଯାହାକି ହେଉଛି ଆଜୋଲା ପିନାଟା ଏବଂ ଆଜୋଲା ଫିଲିକୁଲେଡ଼ିସ୍ ଏବଂ ଆଜୋଲା ମେକ୍ସିକାନା। ଆଜୋଲା ପିନାଟାଟିକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଏହି ଆଜୋଲା ପିନାଟାକୁ ଚାଷ କରିବା ପଦ୍ଧତି ଅତ୍ୟନ୍ତ ସରଳ। ପ୍ରଥମେ ମୁଁ କହିରଖେ ଆଜୋଲା ପାଇଁକା କ'ଣ ଆବଶ୍ୟକ। ଆଜୋଲା ପାଇଁକା ଆବଶ୍ୟକ ହେଉଛି ଆପଣଙ୍କର ଗୋଟିଏ ଜାଗାରେ ଖାତ ଖୋଳିବା ବା ସିମେଣ୍ଟର ଗୋଟିଏ କୁଣ୍ଡ ଖୋଳିବା ବା ସାଧାରଣ ଭାବରେ ମାଟିକୁ ସମାନ୍ତରାଳ ଭାବେ କୋଡ଼ିରେ ତାଡ଼ି ଦେଇ ସେ ଜାଗାରେ ଆପଣ ଇଟାର କିଛି ସ୍ତର ଥୋଇଦେଇ
ଗୋଟିଏ ଖାତ ଭଳିଆ କରି ଆପଣ ମଧ୍ୟ ଆଜଲା କରିପାରିବେ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବାକୁ ପଡ଼ିବ, ଆଜଲା ପାଇଁକା ବେଶୀ ଛାଇ କିମ୍ବା ଅତ୍ୟଧିକ ଖରାର ଆବଶ୍ୟକତା ପଡ଼େ ନାହିଁ। ଆଜଲା ପାଇଁକା 50% ଖରା ଏବଂ 50% ଛାଇ ହେଲେ ନିଶ୍ଚିନ୍ତ ରୂପରେ ଭଲ। ତୃତୀୟ ଜିନିଷ ହେଉଛି, ଯେଉଁ ପାଣିରେ ଆପଣ ଆଜଲା ଚାଷ କରିବେ ସେ ପାଣିର ଅମ୍ଳତ୍ୱ ଏବଂ ଖାରତ୍ୱ ସମ୍ବନ୍ଧରେ ଧାରଣା ଥିବା ଦରକାର। ଅମ୍ଳତ୍ୱ ଏବଂ ଖାରତ୍ୱ ମାପିବା ପାଇଁକା ଆପଣଙ୍କୁ ଅତ୍ୟନ୍ତ କମ୍ ଖର୍ଚ୍ଚରେ ଅତ୍ୟନ୍ତ ସ୍ୱଳ୍ପ ପରିଶ୍ରମ କରିବାକୁ ପଡ଼ିବ। ତା ପାଇଁକା 10-12 ଟଙ୍କା ବିନିମୟରେ ଗୋଟିଏ କାଗଜର ଷ୍ଟ୍ରିପ୍ ବା ପତା ମିଳୁଛି, ତାକୁ ଯଦି ପାଣିରେ ବୁଡ଼େଇ ରଖିବେ ତାହେଲେ 1-2 ମିନିଟ୍ ପରେ ତାକୁ ବାହାର କରିବେ। ଧୀରେ ଧୀରେ ରଙ୍ଗ ପରିବର୍ତ୍ତନରୁ ଆପଣ ଜାଣିପାରିବେ ଯେ ପାଣିରେ ଅମ୍ଳ ଅଂଶ ଅଧିକା ଅଛି ନା ଖାର ଅଂଶ ଅଧିକା ଅଛି। ଅମ୍ଳତ୍ୱ ଏବଂ ଖାରତ୍ୱର ପରିମାଣ 3.5-5.6 or 7.2 ପର୍ଯ୍ୟନ୍ତ ରହିବା ଆବଶ୍ୟକ। କହିବାକୁ ଗଲେ 4-7 ଭିତରେ ଯଦି ଅମ୍ଳତ୍ୱ ଖାରତ୍ୱର ପରିମାଣ ପାଣିର ରୁହେ ତାହେଲେ ଆଜଲାଟି ସମ୍ପୂର୍ଣ୍ଣ ଭଲ ଭାବରେ ବଢ଼ିପାରିବ। ପ୍ରଥମେ ଆପଣ ଗୋଟିଏ ଖାତ ଖୋଲି ରଖନ୍ତୁ, ଯେଉଁ ଖାତଟିକି ଆପଣ ଏପରି ଭାବରେ ଖୋଳିବେ ତାର ଚାରି ଧାର ସମାନ୍ତରାଳ ରହୁଥିବ ଏବଂ ତାର ତଳ ଅଂଶଟି ମଧ୍ୟ ସମାନ୍ତରାଳ ଭାବରେ ରହୁଥିବ। କୋଣ ଗୁଡ଼ିକ ଚାରି କୋଣ ଯେଉଁ ଚାରି କଣିଆ ହୋଇକି ରହିଥିବ ସେ ଚାରି କୋଣଟି ସମାନ ଲେବୁଲରେ ରହୁଥିବ ବା ସମାନ୍ତରାଳ ସ୍ତରରେ ରହୁଥିବ। ଦ୍ୱିତୀୟ ଜିନିଷ ହେଉଛି, ଲମ୍ବ 5 ଫୁଟ, ଓସାର 3 ଫୁଟ ଏବଂ ଗହିରା 1 ଫୁଟର କରିବା ଆବଶ୍ୟକ। ଏକୁ ଏପରି ଜାଗାରେ କରିବେ ଯେଉଁ ଜାଗାରେ ସୂର୍ଯ୍ୟକିରଣ ସାମାନ୍ୟ ମାତ୍ରାରେ ପଡ଼ୁଥିବ ଏବଂ ଛାଇ ମଧ୍ୟ କିଛି ମାତ୍ରାରେ ପଡ଼ୁଥିବ। ତେଣୁକରି ଗଛ ମୂଳରେ ବା କଦଳୀ ଗଛର ବଣରେ ଆପଣ ମଧ୍ୟ ଆକୁ କରିପାରିବେ, ବା ଯେକୌଣସି ଜାଗାରେ ଖରା ଟିକେ ମାତ୍ରାରେ ପଡ଼ୁଥିବ ସେ ପ୍ରକାର ଜାଗାରେ କରିପାରିବେ। ଯଦି ଆପଣଙ୍କ ପାଖରେ ଏ ପ୍ରକାର ଜାଗାର ଅଭାବ ରହିଛି ତାହେଲେ ଆପଣ ସେଡ଼ନେଟ୍ ବା ମଶୁରୀର ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାକୁ ତାହା ଉପରେ ଟାଙ୍ଗିଦେଲେ ଆପଣ ନିଶ୍ଚିନ୍ତ ରୂପରେ ଖରା ଟିକେ କମ୍ ପଡ଼ିବ ଏବଂ ଛାଇ ମଧ୍ୟ ଟିକେ ସାମାନ୍ୟ ଭାବରେ ପଡ଼ିବ, ଯାହାଫଳରେ କି ଆପଣ ଆଜଲା ଚାଷ କରିବାକୁ ସମର୍ଥ ହୋଇପାରିବେ। ଏବଂ 5 ଫୁଟ 3 ଫୁଟ ଓସାର ଏବଂ 1 ଫୁଟ ଗହିରର ଯେଉଁ ଖାତ ଖୋଳିବେ ତା ଚାରିପାଖରେ ଯଦି ଗଛର ଚେରଗୁଡ଼ିକ ଥାଏ ତାହେଲେ ଆପଣ ଗୋଟେ କାମ କରିବେ, ଅଖା ବସ୍ତା ବା ପଲିଥିନ ଜରି ପ୍ରଥମେ ଗୋଟିଏ ସ୍ତର ସେ ଉପରେ ଆଚ୍ଛାଦନ କରିଦେବେ ଏବଂ ତା ଉପରେ ଆପଣ ଗୋଟିଏ 120 ଗଜ ବିଶିଷ୍ଟ ଗୋଟିଏ ମୋଟା ପଲିଥିନ ଚାଦର, ଯାହାକୁ ସିଲ୍ପୋଲିନ ପଲିଥିନ ଚାଦର ବୋଲି କୁହାଯାଏ, ବିଛେଇବାକୁ ପଡ଼ିବ। ବିଛେଇ ସାରିଲା ପରେ ଏପରି ଭାବରେ ବିଛେଇବେ ଯେମିତି କୋଣରେ ଭାଙ୍ଗ କିଛି ନ ରୁହେ ଏବଂ ତାକୁ ଭଲ ଭାବରେ ଧରି ରଖିବା ପାଇଁକା ଚାରିପଟରେ ଇଟା କିମ୍ବା ମାଟିର ଆବରଣ ତାକୁ ଦେଇ ଭଲ ଭାବରେ ଦୃଢ଼ ଭାବରେ ଧରି ରଖିବା ଦରକାର। ଏହାପରେ ଆପଣଙ୍କୁ ଉର୍ବର ମାଟି 5-10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତାକୁ ଛଣାରେ ଛାଣିଦେବେ। ଛଣାରେ ଛାଣିଦେଲା ପରେ ସେହି ମାଟିଗୁଡ଼ିକ, ଯେଉଁ ଗୁଣ୍ଡ ମାଟିଗୁଡ଼ିକ, ଉର୍ବର ମାଟିଗୁଡ଼ିକ ଛାଣି ହୋଇକି ଥିବ ତାକୁ ମୁଠା କରିକି ଆପଣ ଭଲ ଭାବରେ ସମାନ୍ତରାଳ କରିକି ସେ ପଲିଥିନ ଉପରେ ବିଛେଇଦେବେ ଏବଂ ଏହାକୁ ବିଛେଇ ସାରିଲା ପରେ ଆପଣଙ୍କୁ ଗୋବର 5-10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଆପଣଙ୍କୁ 30 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। ସିଙ୍ଗିଲ୍ ସୁପର ଫସ୍ଫେଟ୍ 30 ଗ୍ରାମ ଏବଂ ଗୋବରର 10 ଲିଟର ପାଣି ନେଇ ଗୋଟେ ଘୋଳ ବନେଇବାକୁ ପଡ଼େ ଏବଂ ଏହି ଘୋଳକୁ ଏହା ଉପରେ ଗୋଟେ ଆସ୍ତରଣ ପକେଇବାକୁ ପଡ଼େ ଏବଂ ଏହି ଘୋଳକୁ ଆପଣ ଆସ୍ତରଣ ପକେଇ ସାରିଲା ପରେ ପାଣି ଧୀରେ ଧୀରେ ସାଧା ପାଣି ଢାଳିବାକୁ ପଡ଼ିବ। ସାଧା ପାଣି ଯେତେବେଳେ ଆପଣ ଢାଳିବେ କୋଣରୁ ଢାଳିବେ, ଗଦଗଦ କରି ତା ଉପରେ ଢାଳିବେ ନାହିଁ, ଯାହାଫଳରେ କି ଭଲ ଭାବରେ ପାଣି ଫୁଲ୍ ହେବ ଏବଂ ଗହିର ଯେପରି 10 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥିବ ଏବଂ ଧାରରୁ ଯେମିତି 3 ସେଣ୍ଟିମିଟର ପର୍ଯ୍ୟନ୍ତ ସେ ଛାଡ଼ିକି ରହୁଥିବ। ଏହାପରେ ଆପଣ ସତେଜ ଆଜଲା ଆପଣ ଆଣିପାରିବେ। ସତେଜ ଆଜଲା 500 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ଆଣି ଭଲ ଭାବରେ ଶାଗ ପଖାଳିଲା ଭଳି ତାକୁ ପଖାଳି ଦେଇ ଧୋଇଦେବେ। ଏମିତି ଭାବରେ ଧୋଇବେ ନାହିଁ ଯେପରି ତା ଚେର ଏବଂ ପତ୍ର ଛିଣ୍ଡି ନଯାଏ, ତେଣୁକରି ଏମିତି ଧୋଇବେ ଯେମିତି ଭଲ ଭାବରେ ଧୋଇ ହୋଇଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ବିଚ୍ଛୁରଣ କରିକି ଏହି ପାଣି ଉପରେ ପକେଇଦେବେ ଏବଂ ପକେଇ ସାରିଲା ପରେ ପାଣିରେ ଟିକେ ଚହଲ ସୃଷ୍ଟି କରିବେ ଯେପରିକି ଗୋବର ଅଂଶଗୁଡ଼ିକ ଟିକେ ଭଲ ଭାବରେ ମିଶିଯିବ, ଆଜଲା ଗୁଡ଼ିକ ଟିକେ ଭଲ ଭାବରେ ଖେଳେଇ ହୋଇଯିବ ଏବଂ ଏହାର ଠିକ 7-10 ଦିନ ପରେ ଆପଣ 500 ଗ୍ରାମରୁ 600 ଗ୍ରାମ ପର୍ଯ୍ୟନ୍ତ ଆଜଲା ଆପଣ ଉତ୍ପାଦନକ୍ଷମ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଆଜଲା ଛାଣି ଆଣନ୍ତି ଗୋଟେ ଛଣାରେ ଛାଣି ତାକୁ ଭଲ ଭାବରେ ଧୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଆଜଲା ଛାଣି ଆଣନ୍ତି ଗୋଟେ ଛଣାରେ ଛାଣି ତାକୁ ଭଲ ଭାବରେ ଧୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ତା ସହିତ ଘୁଷୁରୀମାନଙ୍କୁ ଖାଇବାକୁ ଦେଇପାରିବେ। ଘରେ ଯଦି ଠେକୁଆ ପାଳନ କରୁଛନ୍ତି ତାକୁ ମଧ୍ୟ ଖାଇବାକୁ ଦେଇପାରିବେ, ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଆଜଲା ଏକ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ, ଏଥିରେ ପୁଷ୍ଟିସାରର ପରିମାଣ 22-25% ପର୍ଯ୍ୟନ୍ତ ରହିଥାଏ, ଖଣିଜ ସାରର ପରିମାଣ 17.54% ରହିଥାଏ ଏବଂ ତା ସହିତ ଏଥିରେ ସ୍ନେହ ସାରର ପରିମାଣ 4.5% ରହିଥାଏ ଏବଂ ଏଥିରେ ତନ୍ତୁ ପ୍ରତିଶତ ମଧ୍ୟ 14-15% ପର୍ଯ୍ୟନ୍ତ ରହିଥାଏ। ତେଣୁକରି କୁକୁଡ଼ା ଖାଦ୍ୟକୁ ଅନୁସନ୍ଧାନ କରି ଦେଖାଯାଇଛି ଯେ ଆଜଲା କୁକୁଡ଼ା ଖାଦ୍ୟ ତୁଳନାରେ
କୌଣସି ଗୁଣରେ କମ୍ ନୁହଁ। ଆଜୋଲାରେ ବହୁତ ପରିମାଣରେ ପୁଷ୍ଟିସାର ଅଧିକ ଥାଏ କୁକୁଡ଼ା ଦାନା ଅପେକ୍ଷା ଏବଂ କାଲସିୟମ ପରିମାଣ ଟିକେ ଧାତୁ ପରିମାଣ କମ୍। ଯେ ଆଜୋଲାର ଗୁଣବତ୍ତା ଭିତରେ ଏକ ବିଟା କାରୋଟିନ୍ ବା କାରୋଟିନଏଡ୍ ବା ଗ୍ରୋଥ ପ୍ରମୋଟର୍ସ ଯାହାକୁ କୁହାଯାଏ କି ବଢ଼େଇବା ଶକ୍ତି ଏବଂ କାରୋଟିନଏଡ୍ସ ମାନେ ଭିଟାମିନ୍ ଏ ବା ଭିଟାମିନ୍ କ ଯାହାକୁ କୁହନ୍ତି ତାହା ମଧ୍ୟ ରହୁଛି। ଏ ସମସ୍ତ ଜିନିଷ ସେମାନଙ୍କ ଶରୀରକୁ ଯିବା ଫଳରେ ସେମାନଙ୍କର ଖାଦ୍ୟକୁ ମାଂସରେ ରୂପାନ୍ତରଣ କରିବାର ଶକ୍ତି ଉତ୍ପାଦନ କ୍ଷମତା ବଢ଼ିବା ସହିତ କ୍ଷୀରରେ ଚର୍ବିର ଅଂଶ ବଢ଼ିବା ତାହା ସହିତ ପଶୁମାନଙ୍କର ଶରୀରରେ ଉଜ୍ଜଳତା ଆସିବା ତାଙ୍କର ରୋଗ ନିରୋଗ ରହିବା ଏ ପ୍ରକାର ଜିନିଷର ମଧ୍ୟ ଏହା ଆଜୋଲା ସାହାଯ୍ୟ କରିପାରୁଛି। ଯଦି ଏ ପ୍ରକାର ଜିନିଷ ଲକ୍ଷ୍ୟ କରାଯାଏ ତାହେଲେ ଏକ ଚାଷୀ ନିଶ୍ଚିନ୍ତ ଭାବରେ ଦାନା କମ୍ କରି ଭଲ ପରିମାଣରେ ଅଧିକ ପରିମାଣରେ ଆଜୋଲା ଖାଇବାକୁ ଦେଇ ନିଶ୍ଚିନ୍ତ ରୂପରେ ଲାଭବାନ ହୋଇପାରିବ ଏବଂ ଦାନା ଖର୍ଚ୍ଚରୁ ନିଶ୍ଚିନ୍ତ ରୂପରେ ମୁକ୍ତି ପାଇପାରିବ। ସାଧାରଣ ଏବଂ କ୍ଷୁଦ୍ରମାନର ଚାଷୀ ମଧ୍ୟ କୌଣସି ପ୍ରକାର ଦାନା କିଣିବାର ଆବଶ୍ୟକତା ନାହିଁ। ଏହି ଆଜୋଲା ଖାଇବା ଦ୍ୱାରା ହିଁ ବା ପଶୁମାନଙ୍କୁ ଖୋଇବା ଦ୍ୱାରା ହିଁ ସେମାନଙ୍କର ପୂର୍ତ୍ତି ହୋଇପାରିବ ଏବଂ ନିଶ୍ଚିନ୍ତ ରୂପରେ ଉତ୍ପାଦନ କ୍ଷମତାକୁ ଅଧିକରୁ ଅଧିକ ବୃଦ୍ଧି କରି ଲାଭବାନ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଏକ ଦୁନିଆ ସୋରିଷ ଫସଲରେ କୋଡ଼ା ଖୋସା ଓ ଜଳ ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଆମ ଦେଶ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାର ମଞ୍ଜିକୁ ମସଲା ଭାବେ ବ୍ୟବହାର କରାଯାଏ। ସୋରିଷ ମଞ୍ଜିରୁ ସୋରିଷ ତେଲ ବାହାରିଥାଏ ଯାହାକି ପ୍ରାୟତଃ ଓଡ଼ିଶାରେ ରୋଷେଇ କାର୍ଯ୍ୟରେ ବହୁଳ ଭାବେ ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ଏହି ସମୟରେ ସୋରିଷ ଚାଷ କରିଛନ୍ତି ତାହା ଏବେ 20-21 ଦିନର ହୋଇଯିବଣି। ଏ ସମୟରେ ସୋରିଷ ଫସଲରେ କ'ଣ ପରିଚାଳନା କଲେ ଚାଷୀ ଭଲ ଅମଳ ପାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା। ସୋରିଷ ଫସଲରେ ଆମେ ସାଧାରଣତଃ ଯେତେବେଳେ ଆମେ ମଞ୍ଜି ବୁଣିଥାଉ ମଞ୍ଜି ସାଧାରଣତଃ ହାତରେ ବୁଣିଲା ବେଳେ ବହଳିଆ ହୋଇଯାଇଥାଏ ଏବଂ ଯଦି ବହଳିଆ ଗଛ ଅଧିକ ଗଛ ରହିବ ଯେତିକି ଜାଗାରେ ରହିବ ତାହେଲେ ଭଲ ଅମଳ ଆସିବ ନାହିଁ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ଦୂରତାରେ ଗଛକୁ ଗଛ ରଖିବାକୁ ହେଲେ ଆମକୁ ପତଳା କରିବାକୁ ପଡ଼ିବ, ଅର୍ଥାତ୍ ଯେଉଁଠି ବହଳିଆ ହୋଇଯାଇଥିବ ଗଛ ଗୁଡ଼ିକ ସେଠୁ ଓପାଡ଼ି ସାଧାରଣତଃ ଆମକୁ 10 ସେଣ୍ଟିମିଟର ବା 4-5 ଆଙ୍ଗୁଳ ଛଡ଼ା ଗଛକୁ ଗଛ ମଧ୍ୟରେ ରଖିବାକୁ ପଡ଼ିବ ଏବଂ ଏଥିପାଇଁ ଆମକୁ ସାଧାରଣତଃ ଲଗାଇବାର 21 ଦିନ ପରେ ବା 3 ସପ୍ତାହ ପରେ ଏଇ ଯେଉଁ ଥିନିଂ କରିବା ପୂର୍ବରୁ ପ୍ରଥମେ ଧାଡ଼ିଗୁଡ଼ିକୁ ଆମେ କୋଡ଼ାଖୁସା ହାଲକା ଭାବରେ କୋଡ଼ାଖୁସା କରିବା। କୋଡ଼ାଖୁସା କରିବା ପରେ ଯେଉଁ ବହଳିଆ ଗଛ ଯେଉଁ ଜାଗାରେ ହୋଇଥିବ ତାକୁ ହାତରେ ଓପାଡ଼ିଦେବା, ଓପାଡ଼ିକି ତାକୁ ଫୋପାଡ଼ିଦେବା ଏବଂ ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଅଧା ଆମର ଯବକ୍ଷାରଜାନ ସାର ରହିଛି, ଅର୍ଥାତ୍ ଆମର ଗୋଟିଏ ଏକରକୁ 32 କେଜି ଯବକ୍ଷାରଜାନ ସାର ଥିଲା, ତାହେଲେ ଆମେ ପ୍ରଥମେ ଲଗାଇଲା ବେଳେ 16 କେଜି ଦେଇଥିଲେ, ଏବେ ବର୍ତ୍ତମାନ 16 କେଜି ସାର ଯେଉଁ ଅଛି ଆମର ଯବକ୍ଷାରଜାନ ଜାତୀୟ ସାର ସେଇ ସାରକୁ ଆମେ ସେ ଧାଡ଼ି କଡ଼େ କଡ଼େ ସାର ଆମେ ଦେଇଦେବା। ଦେଇସାରିଲା ପରେ ପ୍ରଥମେ ଆମେ ଥିନିଂ କଲେ ବା ପତଳା କଲେ, ପତଳା କଲା ପରେ ଆମେ ସାର ଦେଲେ, ସାର ଦେଲା ପରେ ଆମେ ଟିକେ ଟିକେ ମାନେ ତା ମୂଳକୁ ମାଟି ଟେକିଦେଇ ହୁଡ଼ା ହାଲକା ଭାବରେ ଟିକେ ଟିକେ ହୁଡ଼ା ଟେକିଦେବା। ଏଇ ହୁଡ଼ା ଟେକିଦେବା ପରେ ଯଦି ଆମର ଜଳସେଚନ ସୁବିଧା ଅଛି ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜଳସେଚନ କରିଦେବା। ଜଳସେଚନ କରିଦେଲେ କ'ଣ ହେବ ନା ଯେଉଁ ସାର ଆମେ ଦେଇଥିଲେ ସେ ସାରଗୁଡ଼ିକ ପାଣିରେ ଗୋଳେଇ ହେଇ ସେଗୁଡ଼ିକ ଲିକ୍ୱିଡ୍ ଫର୍ମ ବା ତରଳ ଫର୍ମକୁ ଆସିବ, ଯାହାଦ୍ୱାରା କି ଆମର ସୋରିଷ ଗଛ ସେ ସାରଗୁଡ଼ିକୁ ନେଇପାରିବ ଏବଂ ଏଇ ଯେଉଁ ଆମେ ସାର ଦେଲେ ଯେଉଁ ଥିନିଂ ପରେ ପରେ ଯେଉଁ ପତଳା କଲା ପରେ ଯେତିକି ଗଛ ଆବଶ୍ୟକ ଅଛି ଗୋଟିଏ ଗୋଟିଏ ଧାଡ଼ିରେ ଆମର ଗଛକୁ ଗଛ 10 ସେଣ୍ଟିମିଟର ରହିବା ଦରକାର, ଧାଡ଼ିକୁ ଧାଡ଼ି ଗୋଟିଏ ଫୁଟ ରହିବା ଦରକାର। ତେଣୁ ଏଇ ପତଳା କଲା ପରେ ଯେଉଁ 10 ସେଣ୍ଟିମିଟର ଗଛ ରହିବ ଏବଂ ଆମେ ସାର ଦେଲେ ତାକୁ କୋଡ଼ାଖୋସା କଲେ ଏବଂ କୋଡ଼ାଖୋସା କରିବା ଦ୍ୱାରା ଆମେ ଅକ୍ସିଜେନ୍ ବା ଅମ୍ଳଜାନ ତା ମୂଳକୁ ଗଲା ଏବଂ ଯେଉଁଠି ଟାଇଟ୍ ହୋଇଯାଇଥିବ ମାଟି ଯେଉଁଠି ଟାଣ ହୋଇଯାଇଥିବ ସେ ମାଟି ଟାଣ ବି ହାଲକା ହୋଇଗଲା ଏବଂ ଯେଉଁ ଆମେ ଏଇ ଯେଉଁ ଯବକ୍ଷାରଜାନ ସାର ଦେଲେ ଦେବା ପରେ ପରେ ଆମେ ଜଳସେଚନ କରିଦେଲେ ଗଛ ସାଙ୍ଗେ ସଙ୍ଗେ ଅତି ଶୀଘ୍ର ସେ ବଢ଼ିଯିବ ଏବଂ ବଢ଼ିବା ପରେ ତା'ର
ଯେଉଁ ପ୍ରାଥମିକ ମାନେ ଡାଳ ଆସିବ ଏବଂ ପତ୍ରଗୁଡ଼ିକ ସଙ୍ଗେ ସଙ୍ଗେ ଚାଲି ଆସିବ। ଆମେ ଜାଣିଛେ ଯେ ସୋରିଷ ଗୋଟିଏ ଅଳ୍ପ ସମୟ ଜାତୀୟ ଫସଲ, ତେଣୁ ଏହାର କାମଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଥାଏ। ତେଣୁ ଠିକ୍ ସମୟରେ ଆମେ ସାର ଦେବା, ଆକୁ ପତଳା କରିବା, ଅଧିକା ଗଛ ରଖିଲେ ଆମର ଅମଳ କମିଯାଏ। ତେଣୁ ଆମେ ତାକୁ ଗଛଗୁଡ଼ିକୁ ପତଳା କରିଦେବା 21 ଦିନରେ, ଆର ଯେଉଁ ଅଧା ଯବକ୍ଷାର ଯାନ ସାର ଦେବା ଏବଂ କୋଡ଼ାଖୁସା କରି ହୁଡ଼ା ଟେକିଦେବା ଆଉ ଜଳସେଚନ କରିଦେବା। ଏହିପରି କଲେ ଆମର ସୋରିଷ ଫସଲ ଅତି ସୁନ୍ଦର ଭାବରେ ବଢ଼ିପାରିବ। ଆମେ ଯେଉଁ ଥିନିଂ କରୁଛେ, ଯେଉଁ ପତଳା କରୁଛେ, ଏ ପତଳା କରିବାର ଉଦ୍ଦେଶ୍ୟ ହେଲା କ'ଣ ନା, ଆମେ ଜାଣିଛେ ଯେ ସୋରିଷ ଗଛ ଅତି ଶୀଘ୍ର ଶୀଘ୍ର ବଢ଼ିଯାଏ। ଯଦି ଆମେ ବହଳା ଗଛ ଆମେ ଲଗାଇବା, ଗଛ ସଂଖ୍ୟା ଯେତିକି ରହିବା କଥା, ଅର୍ଥାତ୍ ଗୋଟିଏ ବର୍ଗ ମିଟରରେ ସାଧାରଣତଃ 30-35 ଗଛ ଆମର ରହିବା ଦରକାର ସୋରିଷ ଗଛ। କିନ୍ତୁ 30-35 ଯଦି 70-80 ବା 100 ଗଛ ଯଦି ରହିଗଲା, ତାହେଲେ କ'ଣ ହେବ ନା, ସେ ଗଛଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରିବେ ଜଳ, ସାର ଏବଂ ଆଲୋକ ପାଇଁ। ଫଳରେ କ'ଣ ହେବ ନା, ସେ ଗଛଗୁଡ଼ିକର ଯେଉଁ ବୃଦ୍ଧି ହେବା କଥା ସମାନ ଭାବରେ ବୃଦ୍ଧି ହେବନି, ତା ପତ୍ରଗୁଡ଼ିକ ଠିକ୍ ଭାବରେ ଚଉଡ଼ା ହେବନି, ତା ଦେହରୁ ଯେତିକି ଡାଳ ବାହାରିବା କଥା, କାରଣ ଆମର ଯେତେ ଅଧିକା ଡାଳ ବାହାରିବ ସେତେ ଅଧିକା ଫୁଲ ହେବ ଏବଂ ସେତେ ଅଧିକା ଆମର ଫଳ ହେବ ଏବଂ ସୋରିଷ ଅମଳ ଆମର ଅଧିକା ହେବ। ଏଥିପାଇଁ ଆମେ ଦେଖିଛେ ଯେ ଗବେଷଣା ଦ୍ୱାରା ଦେଖାଯାଇଛି ଯେ ଯଦି ଆମେ ସୋରିଷ ଗଛଠୁ ଗଛ 10 ସେଣ୍ଟିମିଟର ଛଡ଼ାରେ ଆମେ ରଖିବା, ବହଳିଆ କରିବା ନାହିଁ, ତାହେଲେ କ'ଣ ହେବ ନା, ଆମର ଅମଳ ଅଧିକା ଅମଳ ସାଧାରଣତଃ 50% ଅମଳ, 50-60% ଅମଳ ବଢ଼ିବ। ଯଦି ଆମେ ବହଳା ନ କରିବା, ଯଦି ସେମିତି ବହଳା ଗଛ ଥିବ ପତଳା ନ କରିବା, ଯଦି ବହଳିଆ ହେଇକିରି ଥିବ ପାଖକୁ ପାଖ ଲାଗି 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 ସୋରିଷ ଗଛ ଥିବ, କୌଣସି ଗଛ ବଢ଼ିପାରିବନି, ସେ ସରୁଆ ସରୁଆ ଗଛ ହେବ ଏବଂ ତା'ର ଯେଉଁ ଡାଳ ହେବା କଥା ସେତିକି ଡାଳ ଆଉ ହେବ ନାହିଁ। ଫଳରେ ଡାଳ ଯଦି ନ ହେବ ତା'ର ଫୁଲ କମିଯିବ, ଫୁଲ କମିଗଲେ ଫଳ ବି କମିଯିବ, ଫଳ କମିଲେ ଅମଳ କମିଯିବ। ଅମଳ ଦେଖାଯାଇଛି ଯେ 50-60% ଅମଳ ଏଇଥିପାଇଁ କମିଥାଏ, ଯେହେତୁ ଆମେ ଠିକ୍ ସମୟରେ ଏ ସୋରିଷ ଫସଲରେ ଥିନିଂ କରେ ନାହିଁ। ତେଣୁ ଏହା ଏକ ନିହାତି ଆବଶ୍ୟକତା ସୋରିଷ ଫସଲରେ, ସୋରିଷ ଜାତୀୟ ଫସଲରେ। ସାଧାରଣତଃ ଆମକୁ 20-21 ଦିନ ବା 3 ସପ୍ତାହର ହେଇଗଲେ ଗଛ ଆମକୁ ସାର ଦେବାକୁ ପଡ଼ିବ ଏବଂ ତାକୁ ପତଳା କରିବାକୁ ପଡ଼ିବ, କାରଣ ଯଦି ଆମେ ପତଳା ନ କରିବା, ବହଳିଆ ଗଛ ଥିବ, ଯେତିକି ସାର ପକାଇଲେ ସେ ସବୁ ସାର ତକ ସେ ଅନ୍ୟ ଗଛମାନେ ଟାଣି ନେଲେ, ତେଣୁ କୌଣସି ଗଛର ଡେଭଲପମେଣ୍ଟ ବା ଯେଉଁ ତା'ର ଯେଉଁ ବୃଦ୍ଧି ଠିକ୍ ଭାବରେ ହେବ ନାହିଁ। ସେଥିପାଇଁ ଆମକୁ 21 ଦିନରେ ସୋରିଷ ଫସଲରେ ପତଳା କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଗଛକୁ ଗଛ ଦେଖିବାକୁ ପଡ଼ିବ ଯେମିତି 10 ସେଣ୍ଟିମିଟର ଛଡ଼ା ଆମର ରହିବା ଦରକାର। ତାହେଲେ ଆମର ଠିକ୍ ଭାବରେ ସୂର୍ଯ୍ୟକିରଣ ପାଇପାରିବ, ଠିକ୍ ଭାବରେ ଯେତିକି ପାଣି ଦରକାର ଆବଶ୍ୟକୀୟ ପାଣି, ସାର ଏବଂ ଆଉ ଯେଉଁ ଅନ୍ୟାନ୍ୟ ଯେଉଁ ଯେତିକି ଆବଶ୍ୟକତା ହେଉଛି, ଯେଉଁ ସୂର୍ଯ୍ୟକିରଣ ଏବଂ ଏଗୁଡ଼ିକ ଠିକ୍ ଭାବରେ ଗଛମାନେ ସୋରିଷ ଗଛ ପାଇପାରିବ ଏବଂ ଖୁବ୍ ଜଲ୍ଦି ବଢ଼ିପାରିବ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଲିକାଟୁ ଗ୍ରାମର ଚାଷୀ ମହେନ୍ଦ୍ର କୁମାର ଗୌଡ଼, ସେ ବୈଜ୍ଞାନିକ ପଦ୍ଧତିରେ ସେବତୀ ଫୁଲ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ବର୍ତ୍ତମାନ ଚାଷୀ ଭାଇମାନେ ଆମର ସାଧାରଣତଃ ଏଇ ଶୀତଦିନ ଆସିଗଲେ ବେଶୀ ଫୁଲ ଚାଷ ଆରମ୍ଭ କରିଥାନ୍ତି। ଫୁଲ ଭିତରେ ଆମେ ଜାଣିଛେ ସବୁ ଚାଷୀ ଭାଇମାନେ ଗେଣ୍ଡୁ ଫୁଲ, ଗ୍ଲାଡ଼ିଓଲି, ରଜନୀଗନ୍ଧା ଏଇଭଳି ଫୁଲ ଚାଷ କରନ୍ତି। କିନ୍ତୁ ବର୍ତ୍ତମାନ ଆମର ଯାଜପୁର ଜିଲ୍ଲାରେ ଗୋଟେ ଚେରିମୟା ବୋଲି ଗୋଟେ ଫୁଲ ଆସିଛି, ଯେଉଁଟାକି ଆମେ ଇଂଲିଶରେ ଆନୁଆଲ୍ କ୍ରିସେନ୍ଥେମମ୍ କହୁଛେ। ଏହାର ଫୁଲଗୁଡ଼ିକ ଦେଖିବାକୁ ସେବତୀ ଫୁଲ ଭଳିଆ ଧଳା ଧଳା ଏବଂ ମଝିରେ ଗୋଟେ ହଳଦିଆ କେଶର ଥାଏ। ଏଇଗୁଡ଼ିକ ଏଇ ଫୁଲଗୁଡ଼ିକ ଆମ ସାଧାରଣତଃ ଚାଷୀ ଭାଇମାନେ ଯେମିତି ଦେଖୁଥିବେ ବଜାରରେ ଯେଉଁମାନେ ଫୁଲ ମାଳ ବିକୁଛନ୍ତି ଏବଂ ଆମର ତୋଡ଼ା ବିକ୍ରି ହେଉଛି ଫୁଲ ତୋଡ଼ା, ସେଇଥିରେ ଏଇ ଫୁଲ ବେପାରୀମାନେ ଏଗୁଡ଼ାକ ବ୍ୟବହାର କରିଥାନ୍ତି ଏବଂ ଏହାର ଚାହିଦା ଅଧିକ ଅଛି। ଏବଂ ଦେଖିବେ ଏଥିରେ ସାଧାରଣତଃ ବେଶୀ କେୟାର୍ ନ ନେଲେ ବି ଆମେ ଏଇ ଗଛକୁ ଆରାମସେ ଆମେ କରିପାରିବା ଏବଂ ତା'ର ମଞ୍ଜିରୁ ବି ଗଛ ପ୍ରସ୍ତୁତ ପ୍ରଥମେ ଚାରା ତିଆରି କରାଯାଏ। ଆଉ ଯଦି ଚେରିମୟା ଯେଉଁ ଚାଷୀ ଭାଇମାନେ ଏହାକୁ ଯେଉଁ ଲୋକାଲ ନାଁ ହେଉଛି, ଏଇ ଫୁଲର ନାଁ ହେଉଛି ଚେରିମୟା, ଏଇଟାକୁ ଆମେ ସାଧାରଣତଃ ସେବତୀ ଫୁଲ ଭଳିଆ ଆମେ ଜାଣିଛୁ।
ଗଛ କିନ୍ତୁ ଆମର ଦେଖିବାକୁ ଗଲେ ଗଛ ଟିକେ 3 ଫୁଟ 2.5 ଫୁଟ 3 ଫୁଟ ହାଇଟ୍ରେ ଆମର ସାଧାରଣତଃ ଗଛ ଆସିଥାଏ ଏବଂ ବହୁତ ଫୁଲ ଗୋଟେ ଗୋଟେ ଗଛରେ ଆସିଥାଏ। ଏଇ ଚେରିମୟାକୁ ଚାଷ କରିବାକୁ ହେଲେ ପ୍ରଥମେ ହେଲା ନିଗିଡ଼ା ଉର୍ବର ବାଲିଆ ଦୋରସା ମାଟିରେ ଯାହାର ଅମ୍ଳତା 6.5 ରୁ 7 ଭିତରେ ରହିଲେ ସେବତୀ ଚାଷ ଭଲ ହୋଇଥାଏ। ସେବତୀ ଫୁଲ ସାଧାରଣତଃ 10 ରୁ 12 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଭଲ ହୁଏ। ତାପମାତ୍ରାର 5 ଡିଗ୍ରୀ କମ୍ ଥିଲେ ଫୁଲ ଆଦୌ ଫୁଟେ ନାହିଁ। ଏହାର ଅନେକ ଜାତି କିସମ ଓ ପ୍ରକାର ଅଛି। ବଡ଼ ଫୁଲ କିସମ ସୋନାଲ ବାଙ୍ଗଲା, ଚନ୍ଦ୍ରମା, ପଲ ବଲ, ଡିଗିଟି, ଭାଲିଏଣ୍ଟା, ସୁପର ଜ୍ୟାଣ୍ଟ, ରୟାଲ ପର୍ପଲ, ଅଟମ ଡିଲାଟେ। ମଧ୍ୟମ କିସମ ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ୟେଲୋ ଗୋଲ୍ଡ। ଛୋଟ ଫୁଲ କିସମ ଅପ୍ସରା, ଜେମ୍, ବାସନ୍ତୀ, ଜୟା, ଇନ୍ଦିର, ଶାନ୍ତି କୁନ୍ଦନ ଓ ପୂର୍ଣ୍ଣିମା ଇତ୍ୟାଦି। ଆମେ ତାର ବିହନ ଆମେ ଆପଣଙ୍କର ଲୋକାଲ ମାର୍କେଟରେ ବି ବିକ୍ରି ହେଉଛି ଏବଂ ଚାଷୀଙ୍କ ପାଖରେ ବି ଆମର ସାଧାରଣତଃ ବିହନ ବି ରହୁଛି। ଆମେ ବିହନ ଆଣିକି ଯେମିତି ଆମେ ଟମାଟୋ ଚାରା, ଲଙ୍କା ଚାରା ସବୁ ତିଆରି କରୁଛେ ସେମିତି ଆମେ ଏଇ ଚାରା ପ୍ରସ୍ତୁତ କରିବା ଏବଂ ବିସ୍ତାର ମଞ୍ଜି, କାଟକଲମୀ ଓ ପୁଆ ଦ୍ୱାରା ସେବତର ବଂଶ ବିସ୍ତାର କରାଯାଏ। ମୁଖ୍ୟତଃ କାଟକଲମୀ ଏବଂ ପୁଆ ଦ୍ୱାରା ବହୁତ ପରିମାଣରେ ବଂଶ ବିସ୍ତାର କରାଯାଇଥାଏ। ମା ଗଛରୁ ବାହାରୁଥିବା ପୁଆ ଗୁଡ଼ିକ ଡିସେମ୍ବର ଓ ଜାନୁଆରୀ ମାସରେ ଲଗାଯାଏ। ପୁଆ ଗୁଡ଼ିକ 5 ରୁ 1 ପତ୍ର ହେବା ସମୟରେ ପୁଆକୁ ମା ଗଛରୁ ଅଲଗା କରାଯାଇ ତଳ ପତ୍ର ଗୁଡ଼ିକ ଛିଣ୍ଡାଇ ଲଗାଯାଏ। ପୁଆରୁ ଶୀଘ୍ର ଚେର ବାହାରିବା ପାଇଁ ଚେର ବାହାର କରିବା ହର୍ମୋନ୍ ରୁଟେକ୍ସ ପାଉଡରକୁ ବ୍ୟବହାର କରାଯାଏ। ତାପରେ ଗଛକୁ ଜମିରେ 2 ରୁ 3 ସେମି ବ୍ୟାସ ଥିବା କୁଣ୍ଡରେ ଲଗାଯାଏ ଏବଂ ଲଗେଇଲା ପରେ ଆଗ ଟିକେ ପ୍ରଥମେ ଯେତେବେଳେ ଚାଷୀ ଭାଇମାନେ ଲଗାଉଛନ୍ତି ଚାରା ଗୁଡ଼ିକ ନେଇକରି ମୁଖ୍ୟ ଜମିରେ ଲଗେଇବେ, ତାପରେ ଗଛ ବଞ୍ଚିବା ଯାଙ୍କେ ଆମକୁ ଟିକେ ହାଲକା ଜଳସେଚନ କରିବାକୁ ପଡ଼ିବ। ସେ ଝରା ମାଧ୍ୟମରେ ହଉ, ଅଳ୍ପ ଅଳ୍ପ ପାଣି ପାଇପ୍ ଦ୍ୱାରା ହେଇକି ଆମେ ଜଳସେଚନ କରିବା ଦରକାର। ଯେତେବେଳେ ଗଛ ଲଗାଉଛେ ତାପରେ କୋଡ଼ାଖୋସା କରିକି ଆମେ ଖତ ସାର ଯେମିତି ପ୍ରୟୋଗ କରିବା କଥା, ପ୍ରଥମେ ଆଗ ଚାଷ ସମୟରେ ଖତଟା ଦେଇଦେଇଥିବା। ଚଉଡ଼ ସମୟରେ 8 ରୁ 10 ଟନ୍ ଛଡ଼ା ଗୋବର ଖତ ଦିଆଯାଏ। କିସମ ଅନୁସାରେ ଚେର ହୋଇଥିବା କଟା ଡାଳକୁ ବା ପୁଆକୁ ସରଳ କିସମ ପାଇଁ 20x20 ସେମି, ମଧ୍ୟମ କିସମ ପାଇଁ 25x25 ସେମି ଏବଂ ବିଳମ୍ବ କିସମ ପାଇଁ 30x30 ସେମି ଦୂରତାରେ ଗଛ ଲଗାଯାଏ। ଗଛ ଲଗାଇବା ପରେ ଝରା ସାହାଯ୍ୟରେ ଜଳସେଚନ କରନ୍ତୁ ଏବଂ ଗଛ ଟିକେ ଚେର ଲାଗିଗଲା ପରେ ଗଛ ପତ୍ର ଟିକେ ଆରମ୍ଭ ହୋଇଗଲେ, କଅଁଳିଆ ଆରମ୍ଭ ହୋଇଗଲେ ଆମେ ସାଧାରଣତଃ ଖତ ସାର ଦେଇକରି ଆମେ ତାକୁ ହୁଡ଼ା ଟେକିଦେବା ଏବଂ ସେଇ ଯେଉଁ ଖତ ସାର ଆମେ ସାଧାରଣତଃ ଏଇଟା ଯେହେତୁ ଫୁଲ ରହୁଛି ଆମେ ସେବତୀ ଫୁଲ କହୁଛେ, ୟୁରିଆ ସୁପର ପଟାସ ବଦଳରେ ଆମେ ଗ୍ରୋମର ସାର ବି ବ୍ୟବହାର କରିପାରିବା, ଶ୍ୟାମଳା ସାର ବି ବ୍ୟବହାର କରିପାରିବା। ସମୟରେ 1 ପିଛା 8 ରୁ 10 ଟନ୍ ସଡ଼ା ଗୋବର ଖତ ସହ 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ, 60 କେଜି ଓ ପଟାସ ସାର ଦିଆଯାଏ। ଗଛ ଲଗାଇବାର 40 ଦିନ ପରେ ଆଉ 30 କେଜି ଯବକ୍ଷାରଜାନ ସାରକୁ ଦ୍ୱିତୀୟ ସାର ହିସାବରେ ଦିଆଯାଏ ଏବଂ ତା ସହିତ ଆମେ ଦେଖୁଛେ ଯେ ନିମ ପିଡ଼ିଆ କିମ୍ବା ବାଦାମ ପିଡ଼ିଆ ଦେଲେ, କରଞ୍ଜ ପିଡ଼ିଆ ହଉ, ଏଇଥିରେ ବି ଆମେ ଯଦି ଦେବା ତାହେଲେ ଗଛ ଭଲ ସତେଜ ରହୁଛି ଏବଂ ଗଛର ଗ୍ରୋଥ ଭଲ ଆସିପାରୁଛି। ତେଣୁ ଆମେ ଏଇଗୁଡ଼ିକ ବ୍ୟବହାର କରିକି ଖତ ସାର ଦେଇକି ହୁଡ଼ା ଟେକିସାରିଲା ପରେ ଆମେ ପୁଣି ତାକୁ ଟିକେ ଜଳସେଚନ କରିବା ଦରକାର ଆଉ ପ୍ରତି 15 ଦିନ ଅନ୍ତରେ ଥରେ ଲେଖେ ଜଳସେଚନ କଲେ ଆମେ ଗଛ ଭଲ ବି ଦେଖିପାରିବା। ଆଉ ସାଧାରଣତଃ ଏଇ ଗଛରେ ଆମେ ଗୋଟେ ହେଉଛି ବିଶେଷ କିଛି ରୋଗ ଦେଖିବାକୁ ମିଳେନି, କିନ୍ତୁ ଗୋଟେ ପତ୍ରଖିଆ ଯେଉଁଟାକି ଆମର ପ୍ରଥମ ଅବସ୍ଥାରେ ଟିକେ ଦେଖନ୍ତି ଯେ ପତ୍ରଖିଆ ପୋକ ଲାଗିଥାନ୍ତି ଏବଂ ଗୋଟେ ଫୁଲ କଷି ଫୁଲ କଢ଼ ଟାଇମ୍ରେ ବି ଆମର ଗୋଟେ ଫୁଲ କଢ଼କୁ ବି ଗୋଟେ ପୋକ ଖାଇଦିଏ, ଅଧା ଅଧା କଢ଼ ଥିବା ଭଳିଆ ଦେଖାଯାଏ। ତେଣୁ ଏଇସବୁ ଆମକୁ ଦମନ କରିବା ପାଇଁ ପ୍ରଥମେ ଆମେ ମେଟାସିଷ୍ଟକ୍ସ ଆପଣଙ୍କର ଔଷଧ ଯେଉଁଟା ମାର୍କେଟରେ ମିଳୁଛି 2 ମିଲିଲିଟର 1 ଲିଟର ପାଣିରେ ମିଶାଇକି ଯଦି ଆମେ ସ୍ପ୍ରେ କରିପାରିବା ତାହେଲେ ଏଇ ପୋକ ଦାୟରୁ ଦମନ କରିପାରିବା। ଆଉ ବିଶେଷ ତ ଏଥିରେ ରୋଗ ପୋକ ବିଶେଷ ଦେଖାଯାଏନି, କିନ୍ତୁ ଗଛ ପ୍ରାୟ ଆମର 100 ରୁ 120 ଦିନ ଭିତରେ ଆମର ଫୁଲ ସବୁ ସରିଯାଇଥାଏ। ଗଛର ମାନେ ଲଗେଇବାଠୁ ଅମଳ ପର୍ଯ୍ୟନ୍ତ ଅବଧି ହେଉଛି 100 ରୁ 120 ଦିନ। ତେଣୁ ଏହା ଗୋଟେ ଭଲ ଲାଭଦାୟକ ଫୁଲ ଚାଷ, ଆକୁ ଯଦି ଚାଷୀ ଭାଇମାନେ ଆମର କରିପାରିବେ ତାହେଲେ ନିଶ୍ଚୟ ଆମ ଜିଲ୍ଲାରେ ସେମାନେ ବହୁତ ଲାଭବାନ ପାଇପାରିବେ। ଏହି ଫୁଲର ଚାହିଦା ବି ଅଛି, ଆଗାମୀ ଦିନରେ ଏହାକୁ ପ୍ରଫିଟେବୁଲ ହିସାବରେ ଆମେ ଚାଷ ହିସାବରେ କରିପାରିବୁ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800-8892-163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା
ନ୍ୟୁଜ୍ ଏଟିନ୍ ଓଡ଼ିଆ, ଏସ୍ପି ଥ୍ରୀ ବିଲ୍ଡିଂ, ରାମୋଜୀ ଫିଲ୍ମ ସିଟି, ହାଇଦ୍ରାବାଦ 501512। ଆମର ଇମେଲ୍ ଠିକଣା ହେଉଛି p18annadataoriya@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।